ନମସ୍କାର ଫ୍ରେଣ୍ଡସ୍, ଆର୍ ଏମ୍ ବୟ ପ୍ରେଜେଣ୍ଟସ୍। ଆମେ ଆଜି ବାଲେଶ୍ୱର ଜିଲ୍ଲା ITI ଠାରେ ବୁଲିବାକୁ ଯାଇଥିଲୁ। ଏଠାରେ ଦେଖନ୍ତୁ, କେତେ ସୁନ୍ଦରରେ ଲାଇଟ୍ ସବୁ ଦିଆହେଇଛି, ଲାଇଟ୍ ଗେଟ୍ ବି ଲଗା ହେଇଛି। ଏଠାରେ ଆମର ମା ଦୁର୍ଗା ମଣ୍ଡପରେ ବିରାଜମାନ ଏବଂ ଇଏ ହେଉଛି 25 ବର୍ଷର ସିଲଭର ଜୁବଲି ଏଠାରେ। ତ ଏଠାରେ ପ୍ରୋଗ୍ରାମଟାକୁ ଆମେ ଦେଖି ଏତେ ଖୁସି ହେଇଗଲୁ, ଯାହାକି ମନଲୋଭିତ। ବର୍ତ୍ତମାନ ଏତେ ସୁନ୍ଦର ଜାଗଜଗମରେ ଭରିଛି ମାଆଙ୍କର ପୂଜା ମଣ୍ଡପ। ବାଲେଶ୍ୱର ଜିଲ୍ଲାରେ ଏତେ ସୁନ୍ଦର ମେଢ଼, ଲାଇଟ୍ ଏବଂ ବହୁତ ସାରା ଷ୍ଟେଜ୍ ଆମେ ବୁଲି ବୁଲାକି ଆସିଲୁ। ବହୁତ ଖୁସି ଲାଗିଲା। ଏମିତି ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ। ଯଦି ବି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ, ସେୟାର, ଲାଇକ୍ କରିବେ। ବର୍ତ୍ତମାନ ଆମେ ସେଇ ଜାଗା ଆସୁଛି, ଆଉ ଗୋଟେ ମଣ୍ଡପରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆପଣଙ୍କର ପୋଲିସ ଲାଇନ୍ ପାଖରେ। ଏଇଠାରେ ଆମେ ବହୁତ ଖୁସିରେ କିଛି ସମୟ ବୁଲାବୁଲି କଲା ପରେ ଆମକୁ ପ୍ରସାଦ ସେବନ କରିବାର ସୁଯୋଗ ମିଳିଥିଲା। ତ ଆମେମାନେ କ'ଣ କଲୁ ନା, ସେଠିଆରେ ଯାଇକି ପ୍ରସାଦ ସେବନ କରିବା ପାଇଁ ଆମେ ସମସ୍ତେ ଆସିଲୁ। ଆମ ଫ୍ୟାମିଲି ବି ଏଠାରେ ଯାଇଥିଲେ ବୁଲିବା ପାଇଁ। ଏଠାରେ ପ୍ରସାଦ ମା ମାନେ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସେଠାକୁ ଯାଇକି ପ୍ରସାଦ ଖାଇଲୁ। ଆଉ ଖାଇସାରିଲା ପରେ ଆମେ ପୁଣି ବହୁତ ସାରା ମସ୍ତି ମଜା କଲୁ। ଆଉ ମସ୍ତି ମଜା କରିସାରିଲା ପରେ ପୁଣି ଆମେ ଖୁସିରେ ଏଠାରେ ମାନେ ଆହୁରି ପ୍ରସାଦ ଖାଇବା ପାଇଁ ଇଚ୍ଛା ହେଉଥିଲା। ଖୁସି ମନରେ ପାଇସ୍ ଖାଇଲେ? ଟାଇମ୍ ବି ରାତି ବହୁତ, 12ଟା 1 ହେଇଯାଇଥିଲା। ଆମେ ପୁଣି ଅନ୍ୟ ମଣ୍ଡପ ବୁଲିବାର ଥିଲା, ସେଥିପାଇଁ ଆମେ ସେଠୁ ପଳେଇ ଆସିଲୁ। ବହୁତ ସୁନ୍ଦର, ଭଲ ଲାଗିଲା, ଯାହାକି ଆମେ ଏତେ ଖୁସିରେ ମଣ୍ଡପ ଆସନ୍ତୁ ଦେଖିବା ଏଠି। ମଣ୍ଡପରେ ଜାଗଜମ ଦେଖେଇକି। ଏଠାର ଗୋଟେ ଭୂତଟେ ସାଇକେଲ ଚଲାଉଛି, ଗୋଟେ ଭୂତଟେ ସାଇକେଲ ଚଲାଉଛି। ଏଠି ଗୋଟେ ଭୂତ ତାର ଗୋଟେ ଛୁଆକୁ ନେଇକି ବସିଛି। ତ ମାନେ ଯେମିତି ମୁଁ କଥା ହେଉଛି, ଯାହାକି ଘରୋଇ କଥା, ପୁରା ନ୍ୟାଚୁରାଲ୍ କଥା, କିଛି ମାନେ ମିକ୍ସ ନାହିଁ, ପୁରା ଯାହା ଅରିଜିନାଲରେ କଥା, ସେଇ ଅରିଜିନାଲ୍ କଥାକୁ ହିଁ ନେଇକି ଆମେ ଗୋଟେ ସୁନ୍ଦର ବ୍ଲଗ୍ କରିଛୁ, ଯାହାକି ଆପଣମାନଙ୍କୁ ଭଲ ଲାଗିବ ବୋଲିକି ଆଶା କରୁଛୁ। ଆଉ ମୁଁ ବି ପ୍ରଥମରୁ କହିସାରିଛି, ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତି ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏମିତି ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଆମେ ପୁଣି ଆସିଯାଇଛୁ। ଏଇଟା ହେଉଛି ଆପଣଙ୍କର ଯେଟା ହେଉଛି ମାନେ ଆପଣଙ୍କର ପୋଲିସ ଲାଇନ୍ ଛକ। ପୋଲିସ ଲାଇନ୍ ଛକରେ ଏତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ କ'ଣ କଲୁ ନା, ଟ୍ରାଫିକ୍ରେ ଏଠି ପଶିଗଲୁ। ଟ୍ରାଫିକ୍ ଜାମ୍ ହେଇଥିଲା, ତ ଟ୍ରାଫିକ୍ରେ ଆମେ ବସିଗଲୁ। ତ ଟ୍ରାଫିକ୍ ଆମକୁ ଛାଡ଼ିଦେଲା ବର୍ତ୍ତମାନ। ତ ଆମେ ପୁଣି ଆଗକୁ ଆଗକୁ ଆଗେଇଲୁ। ତ ଏତେ ଭିଡ଼ ଥିଲା, ଯାହାକି ଆମେ ଗାଡ଼ି ରଖିବା ପାଇଁ ଜାଗା ପାଉନଥିଲୁ। ସେଥିପାଇଁ ଆମେ କ'ଣ କଲୁ ନା, ବାଇକ୍ରେ ଚାରିଆଡ଼େ ବୁଲିବା ପାଇଁ ଚେଷ୍ଟା କଲୁ। ଯେଉଁଠି ଟିକେ ମାଆଙ୍କ ଦର୍ଶନ ମିଳିଲା, ଟିକେ ଛିଡ଼ା ହେଇଗଲୁ ଗୋଟେ ଦୁଇ ମାନେ 30 ସେକେଣ୍ଡ, ଗୋଟେ ମିନିଟ୍ ଭିତରେ ଆମେ ପୁଣି ଠାକୁରକୁ ଦେଖିକି ପୁଣି ଆଗକୁ ଆଗକୁ ଚାଲିଲୁ। ଏମିତି ବହୁତ ସୁନ୍ଦର ଲାଇଟ୍ରେ କାରୁକାର୍ଯ୍ୟ ହୋଇଥିବା ବାଲେଶ୍ୱର ଜିଲ୍ଲା ଝଲସମରୁଥିଲା। ଆଉ ଏଇ ଦୁର୍ଗା ପୂଜା କିଛି ଦିନ ପାଇଁ ଆସିଥାଏ, ଯାହାକି ଆଶ୍ୱିନ ମାସରେ ସେଇଟା ପଡ଼େ। ଆମକୁ ଖୁସି ଲାଗେ। ଆମେ ଦୁର୍ଗା ପୂଜା ଦୁର୍ଗା ପୂଜା କହୁ, ଗୋଟେ ଦୁଇଟା ଦିନ ଭିତରେ ଆମର ଦୁର୍ଗା ପୂଜା ସରିଯାଇଥାଏ। ତ ଆମେ ବହୁତ ମିସ୍ କରୁ, ଗୋଟେ ବର୍ଷକୁ ଚାହିଁଥାଉ, ଯାହାକି ଗୋଟେ ବର୍ଷ ପରେ ପୁଣି ସେଇ ଦୁର୍ଗା ପୂଜା ଆସି ଆମ ସାମ୍ନାରେ ଆସିଥାଏ। ଏମିତି 12 ମାସର 13 ପର୍ବ। ଆମେ ଓଡ଼ିଆ ଜାତିର ପିଲା, ବହୁତ ସୁନ୍ଦର ଲାଗେ, ବହୁତ ଖୁସି ଲାଗୁଛି। ପୁଣି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏଠି ଆମର କେଉଁଟା, ଏଇଟା ଫକୀରମୋହନ ଗୋଲେଇ, ଯାହାକି ଫକୀରମୋହନ ଗୋଲେଇ ଠାରେ ଆମେ ଏଠି ପହଞ୍ଚି ଯାଇଛୁ। ବାଲେଶ୍ୱରରେ ଆଉ ଗୋଟେ ମଣ୍ଡପ। ଆଉ ଏଠାରେ ବି ସେମିତି ଆପଣଙ୍କର ନା ନା ଷ୍ଟେସନ ଛକ ଧରିଗଲେ, ଷ୍ଟେସନ ଛକର ବହୁତ ସୁନ୍ଦର ଗୋଟେ ନୃତ୍ୟ ପ୍ରତିଯୋଗିତା ହେଉଛି। ଏଠାରେ ଆମେ ଷ୍ଟେସନ ଛକ ଆଡ଼କୁ ଯାଉଛେ। ବାଲେଶ୍ୱର ଷ୍ଟେସନ ଛକର ଦୃଶ୍ୟମାନ। ଆମେ କୌଣସି ଜାଗାରେ ବି ଛିଡ଼ା ହେଇପାରୁନି। କାହିଁକି ନା ଛିଡ଼ା ହେଇପାରୁନି ଏଇଥିପାଇଁ ଯେଉଁ ବହୁତ ଭିଡ଼ ଅଛି, ତ ଗାଡ଼ି ରଖିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ବାଇକ୍ରେ ହିଁ ବୁଲାବୁଲି କଲୁ। ବହୁତ ଖୁସି ଲାଗିଲା, ଯାହାକି ଏଠାରେ ସମସ୍ତଙ୍କର ହସ ଖୁସିର ଭରା ବାଲେଶ୍ୱର ଜିଲ୍ଲାର କମ୍ପୁଥିଲା ଶବ୍ଦରେ। ଏତେ ସୁନ୍ଦର ଲାଗୁଥିଲା ବାଲେଶ୍ୱର ଜିଲ୍ଲାର ଲାଇଟ୍ ଜଗଜଗମରେ ମାଆଙ୍କର ଦିବ୍ୟମାନ। ଯାହାକି ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ଏନ୍ଜୟ କଲା ପରେ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ବହୁତ ସାରା ଖୁସି କରିସାରିଲା ପରେ ବର୍ତ୍ତମାନ ଆମେ ଆଗେଇ ଚାଲିବା ଯେ ଏଇଟା ମାଆଙ୍କର ଦିବ୍ୟମାନ। ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତ ଓଡ଼ିଶାବାସୀ ଖୁସିରେ ରହନ୍ତୁ। ଏଇ ଦୁର୍ଗା ପୂଜା ସମସ୍ତଙ୍କ ମନର ଆଶା ଭରି ଦେଉ ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଯାହାକି ଆମେ ବି ଆଜି ଏଠାରେ ବହୁତ ଖୁସି ରହିଛୁ, କାହିଁକି ନା ଏଠାରେ ଜାଗଜମ ଦେଖି ବହୁତ ଖୁସି। ଆମେ 4 ଦିନ ପ୍ରୋଗ୍ରାମ୍ କରିସାରିଲା ପରେ, ସପ୍ତମୀ, ଅଷ୍ଟମୀ, ନବମୀ ପ୍ରୋଗ୍ରାମ୍ କରିସାରିଲା ପରେ ଆମେ ଆଜି ବୁଲିବାକୁ ବାହାରିଥିଲୁ। ତ ଆମର ଆସନ୍ତାକାଲି ଆମର ଭସାଣି ଯାତ୍ରା ଅଛି। ଆମର ନେକ୍ସଟ ଭିଡ଼ିଓଟା ଭସାଣି ଯାତ୍ରା ବି ଦେଖିପାରିବେ, ବାଲେଶ୍ୱରରେ କେମିତି ଭସାଣି ହେଉଛି। ତ ବର୍ତ୍ତମାନ ମାଆଙ୍କର ମଣ୍ଡପରେ କେତେ ସୁନ୍ଦର ଦିବ୍ୟ ଦୃଶ୍ୟମାନ, ଯାହାକି ଏତେ ଖୁସି ଲାଗୁଛି, ଯାହାକି ମାନେ କହିବାର ତ ତା'ର ସୀମା ନାହିଁ। ବସଷ୍ଟାଣ୍ଡରେ, ଯାହାକି ପ୍ରତ୍ୟେକ ବର୍ଷ ବହୁତ ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟର ଡେକୋରେସନ୍ ହୋଇଥାଏ। ଏ ବର୍ଷ ମଧ୍ୟ ସେ ଚନ୍ଦ୍ରୟାନ ହେଇଥିଲା ବୋଧେ ମୁଁ ଭାବୁଛି। ଆଜ୍ଞା, ବର୍ତ୍ତମାନ ଏଇ ଚନ୍ଦ୍ରୟାନ ଚନ୍ଦ୍ରୟାନ चंद्रयान हुआ है। ତ ଆମେ ବର୍ତ୍ତମାନ ଆମେ ଗାଡ଼ିଟା ରଖି ଚନ୍ଦ୍ରୟାନଟା ଦେଖିବା। ତାପରେ ଆମେ ବର୍ତ୍ତମାନ ଚନ୍ଦ୍ରୟାନର ଏଇଠି ଆମର ସବୁ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ Family share ଅଛନ୍ତି କରିବେ, ଏଇଠି ସବୁ। କମେଣ୍ଟ କରିବେ, କୁଚୁ ଟିକେ ହାଇ ସବସ୍କ୍ରାଇବ୍ କରିଦେ। କରିବା ପାଇଁ ଭୁଲିବେନି। ହାଇ କରିଦେ। ଏଇଟା ସିଧାସଳଖ ବାଲେଶ୍ୱର ବୁକ୍ କର, ଜିଲ୍ଲାରୁ ସେ ଆମେ ହାଇ କରିପାରୁନି। ବ୍ଲଗ୍ଟା କରିଛୁ। ଚିନୁ, ଯଦି ଖୁସି ଲାଗେ ଟିକେ ତାହେଲେ ହାଇ କରିଦେ। ସମସ୍ତେ କମେଣ୍ଟ କରିବେ ପ୍ଲିଜ୍।